ମଙ୍ଗଳାବାଗ ପାଖରେ ଯୋଉ କେଶରିଆ ଅଛି, କେଶରପୁର, ସେ କେଶରପୁର ପାଖରେ ଗୋଟେ କବରସ୍ଥାନ ଅଛି। ସେ କବରସ୍ଥାନ ଠୁ ଟିକେ ଦୂରରେ ଆଜ୍ଞା ଗୋଟେ ମହାମୟ ସ୍କୁଲ ଗୋଟେ ଅଛି। ସେ ସ୍କୁଲରେ ବର୍ତ୍ତମାନ ସାର୍ ଇଲିଗାଲ ଗୋଚାଲାଣ ଚାଲିଛି, ମାର୍କେଟିଂ ଚାଲିଛି ସାର୍, ଇଲିଗାଲ। ଆଜ୍ଞା ଆଜ୍ଞା, ଆମର ସେଠି ଦେବସେନା ପିଲାମାନେ କିଛି ଅଛନ୍ତି ଆଜ୍ଞା। ଆଉ ପ୍ଲିଜ ମୋ ପାଖରେ ଭିଡିଓ ମଧ୍ୟ ଅଛି, କିଛି ରେକର୍ଡିଂ କରିକି ସେମାନେ ରଖିଛି ମୋ ପାଖକୁ। ଇଲିଗାଲ ଗୋଚାଲାଣ ଚାଲିଛି କହୁନାହାନ୍ତି, କଣ ଇଲିଗାଲ ଗୋଚାଲାଣ? ତାଙ୍କର ପର୍ବ ଚାଲିଛି, ସେଟା ମୁସଲିମ ବସ୍ତି, ଗୋଚାଲାଣ କଣ ହେଲା? ଆଜ୍ଞା, ଯେତିକି ଆମ ପାଖକୁ ଇନଫରମେସନ ଆସିଛି, ସେଠି ସବୁ ଗୋରୁ ମାନଙ୍କୁ କଣ ସପ୍ଲାଏ କରାହଉଛି ଆଜ୍ଞା। ସପ୍ଲାଏ ହବ, ତାଙ୍କର ସେ ତ ଆଣିଛନ୍ତି, ତାଙ୍କର ଖାଇବା ପାଇଁ ସେ ତାଙ୍କର କରୁଛନ୍ତି, ପର୍ବ ଚାଲିଛି ତାଙ୍କର, ତାଙ୍କ ବସ୍ତିରେ। ଆଜ୍ଞା ଆଜ୍ଞା, ଏଇଟା ତାଙ୍କର ମୁସଲିମ ବସ୍ତିରେ ତାଙ୍କର ଇଦ ଚାଲିଛି, ସେମାନେ ତାଙ୍କର ଆଣିଛନ୍ତି ତାଙ୍କ ପାଇଁ। ସାର୍ ହେଲେ ବି ଆମର ଗୋମାତାକୁ ସେଫ କରିବା ଆମର ଦାୟିତ୍ୱ ନା? କିଛି ମୁସଲିମ ବସ୍ତିରେ ସେ ତାଙ୍କର ଇଏ କରୁଛନ୍ତି, କୌଣସି ଲୋକଙ୍କର କିଛି ସେଠି ଅବଜେକ୍ସନ ନାହିଁ। ହଁ ଯେ, କିନ୍ତୁ ହେଲେ ବି ସାର୍ ଆମର ହିନ୍ଦୁ ସଂଗଠନ, ଆପଣ ଯାହା ଦବା କଥା ହିନ୍ଦୁ ସଂଗଠନ କାଲି ଆସିବେ, ମୋ ସହିତ କଥା ହେବେ, ମତେ ଲେଖିକି ଦେବେ। ଏବେ ତ ମାନେ ଗୁରୁ ଚାଲାଣ ଯଦି ଏବେ କିଛି ଏବେ କିଛି ତା ଦେହରେ କିଛି ଅବଜେକ୍ସନ ନାହିଁ କି ଲୋକାଲି କିଛି ଅସୁବିଧା ନାହିଁ? ସାର୍ ଟିକେ ହେଲେ ବି ସେମାନେ ସେ ଯୋଉ ଗୋରୁ ଗୁଡାକ ଚାଲାଣ ହେଇଯିବ କିମ୍ବା ତାଙ୍କୁ ମାରିଦେବେ।